ଘରୁ କୁ ଆସେ ଯେତେବେଳେ ଯେତିକି ସମୟ ତା ବାପା ମା ପାଖରେ ରହିକି କସ୍ମ ବୋଲି ଯାଏ ତା ଘରକୁ ତା ସ୍ତ୍ରୀ ପିଲା ପାଖକୁ ଯାଏ 15 ମିନିଟ୍ ରହିଯିବ କି ନାହିଁ 200-300 କଲ୍ ଆସେ ତା ପାଖକୁ ଆଚ୍ଛା ଏତେ କଲ୍ କେମିତି ଆସେ ସେଇଟା କରାଯାଉ ମୁଁ ଏଇଟା ଆପଣଙ୍କର ମିଡ଼ିଆ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି କଲ୍ ରେକର୍ଡ଼ ଯାଞ୍ଚ କରାଯାଉ ସେ କଲ୍ଟା କିଏ କରୁଥିଲା କେଉଁମାନେ କରୁଥିଲେ କାହିଁକି କରୁଥିଲେ କାହିଁକି ତାକୁ ଘରେ ବାପା ମା' ପାଖରେ ରଖେଇ ଦେଉନଥିଲେ କାହିଁକି ସ୍ତ୍ରୀ ପିଲା ପାଖକୁ ରଖେଇ ଦେଉନଥିଲେ ତୁ ଏବେ ଆସେ ସାଙ୍ଗେ ସାଙ୍ଗେ ଯେଉଁଠୁ ଅଛୁ ଆସେ ଆମେ ଏଠିକି ଯିବା ଆମେ ସେଠିକି ଯିବା ବହୁତ ଡିପ୍ରେସନ୍ରେ ରହୁଥିଲେ ବୋଧେ ବାବୁ ଡିପ୍ରେସନ୍ରେ ସେ ରହୁଥିଲା କେତେଜଣ ମୁଁ ଦେଖିଲି ମିଡ଼ିଆରେ କହୁଥିଲେ ଯେ ନାଇଁ ସେ ଲେଡ଼ି କୋ ଆର୍ଟିଷ୍ଟ ଜଣକ ହେଉଛନ୍ତି ତାର ବନ୍ଧୁ ମୁଁ ଏଠି କହିବି ଯେ ବନ୍ଧୁ ଯିଏ ପ୍ରକୃତ ବନ୍ଧୁ ଯିଏ ସେ କେବେ ଗୋଟେ ବନ୍ଧୁର କ୍ଷତି ଚାହିଁବନି ଯଦି ଚାହିଁଲା ବି କୌଣସି ପ୍ରକାର କ୍ଷତି ହେଉଛି ସେ ଆପେ ଅପସରିଯିବ ସେଠୁ ଘୁଞ୍ଚିଯିବ ସେଠୁ ସିଏ ଏଠି କ'ଣ ହେଲା ନା ବାବୁସାନର କ୍ୟାରିଅର କ୍ଷତି ହେଲା ତାର ଇମେଜର କ୍ଷତି ହେଲା ତାର ଶାରୀରିକ କ୍ଷତି ହେଲା ତାର ମାନସିକ କ୍ଷତି ହେଲା ତାର ଆର୍ଥିକ କ୍ଷତି ହେଲା ତାର ପାରିବାରିକ କ୍ଷତି ସାଂଘାତିକ ଭାବରେ ହେଲା ଏ ଯେଉଁ ବନ୍ଧୁ ବାନ୍ଧବ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ ଯେଉଁ ବନ୍ଧୁ ସାଙ୍ଗ ସେମାନେ ହିଁ ବାବୁସାନଙ୍କୁ ହିଁ ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତେ କେବେ ଏତେ ଏଇ ଏତେ ପ୍ରକାର କ୍ଷତି ତାର ହେବା ପାଇଁ ଦେଇନଥାନ୍ତେ ସେମାନେ ଘୁଞ୍ଚି ଯାଇଥାନ୍ତେ ସେମାନେ ନିଶ୍ଚିତ ଭାବରେ କିଛି ସ୍ୱାର୍ଥ ସାଧନ ପାଇଁ ଆସିଥିଲେ ଆଉ ଏ କ୍ଷତି ଯେଉଁ ବାବୁସାନ ଏତେ ପ୍ରକାର କ୍ଷତି ଯେଉଁ ହେଉଛି ତାଙ୍କର କିଛି ଯାଏସେ ନାହିଁ ହେଉଛି ତ ହଉ କିଛି ଯାଏସେ ନାହିଁ ଆମର ସ୍ୱାର୍ଥ ସାଧନ ହଉ ସେମାନେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସାଧନ କରିବା ପାଇଁ ସେମାନେ ବ୍ୟସ୍ତ ରହିଲେ ୟାର କ'ଣ କ୍ଷତି ହେଲା ତାଙ୍କର ଯାଏସେ ନାହିଁ ପରିବାରଠୁ ଦୂରେଇ ଗଲା ଯାଏସେ ନାହିଁ ଗୋଟେ ବାହା ହେଇଛି ତାର ସ୍ତ୍ରୀ ପିଲା ଅଛନ୍ତି ସେ ପରିବାରଠୁ ଦୂରେଇ ଯାଉଛି ନା ରେ ବାବୁ ତୋ ସ୍ତ୍ରୀ ପିଲା ଅପେକ୍ଷା କରୁଥିଲେ ତୋ ମା' ଖୋଜୁଛି ତୁ ଯା ନା ମା' ଫୋନ୍ ଉଠେଇବୁନି ଏତେ କ'ଣ ଫୋନ୍ ବା ସ୍ତ୍ରୀ ପାଖକୁ ତୁ ଯାଇପାରିବୁନି ଏଇଟା କଲ୍ ରେକର୍ଡ଼ ଯାଞ୍ଚ କରାଗଲେ କିଏ ସେ ଏତେ କଲ୍ କରୁଛି କାହିଁକି କଲ୍ କରୁଛି ସବୁ ଧରା ପଡ଼ିବ ଆଉ ଗୋଟେ କଥା ପ୍ରକୃତ ବନ୍ଧୁର ଏଇଟା କାମ ନୁହଁ